ତା ସହିତ ଆଗରେ ଉପସ୍ଥିତ ଯୁକ୍ତ 3 ପ୍ରଥମ ବର୍ଷ, ଦ୍ୱିତୀୟ ବର୍ଷ ଏବଂ ତୃତୀୟ ବର୍ଷର ସ୍ନେହର ଭାଇ ଓ ଭଉଣୀମାନେ, ମୁଁ ବୀରେନ୍ଦ୍ର ପ୍ରତାପ ତ୍ରିପାଠୀ। ଆଜିର ଆଲୋଚନା ଚକ୍ରର ମୁଖ୍ୟ ପ୍ରସଙ୍ଗ ଓଡ଼ିଆ ଭାଷାର ଉତ୍ପତ୍ତି ଏବଂ କ୍ରମ ବିକାଶ, ସେ ପ୍ରସଙ୍ଗ ଉପରେ ନିଜର ମତ ଉପସ୍ଥାପନ କରିବାକୁ ଯାଉଛି। ଓଡ଼ିଆ ଭାଷାର ଉତ୍ପତ୍ତି ଓ କ୍ରମ ବିକାଶ ବିଷୟରେ ଜାଣିବା ପୂର୍ବରୁ ଆମେ ଭାଷା ବିଷୟରେ କିଛି ଜାଣିବା। ଭାଷା ମନୁଷ୍ୟ ଜାତିର ଏକ ବିଶିଷ୍ଟ ଉଦ୍ଭାବନ, ତାର ପ୍ରାଣ କେନ୍ଦ୍ର। ପ୍ରତ୍ୟେକ ଜାତି ନିଜ ମାତୃଭୂମି ଓ ମାତୃଭାଷାକୁ ନେଇ ଗର୍ବିତ। ଯେଉଁ ଜାତିର ଭାଷା ଯେତେ ଉନ୍ନତ, ବଳିଷ୍ଠ ଓ ବ୍ୟାପକ, ସେ ଜାତି ପୃଥିବୀରେ ସେତେ ଉନ୍ନତ ଓ ମହାନ ଜାତି ଭାବରେ ସମ୍ମାନିତ। ବ୍ୟାପକ ଚିନ୍ତା ଶକ୍ତିର ଅଧିକାରୀ ହେବା ଫଳରେ ମନୁଷ୍ୟ ଏହି ଭାଷାର ଆବିଷ୍କାର କରିପାରିଛି। ଚିନ୍ତା ଶକ୍ତି ଓ ଭାଷା ତାହାର ଦୁଇଟି ମୌଳିକ ବା ନିଜସ୍ୱ ସମ୍ପତ୍ତି, ଯାହାକୁ ତାହା ଅନ୍ୟ ପ୍ରାଣୀମାନଙ୍କ ଠାରୁ ସ୍ୱତନ୍ତ୍ର ସ୍ଥାନ ପ୍ରଦାନ କରିଛି। ମନୁଷ୍ୟ କେବଳ ଭାଷାର ଅଧିକାରୀ ହୋଇପାରିଛି। ଭାଷା ଅର୍ଥ ଭାବବୋଧକ ଶବ୍ଦ ବା ସ୍ୱର। ଏହାଦ୍ୱାରା ଜଣେ ନିଜର ଭାବ ଅନ୍ୟକୁ ବୁଝାଇ ପାରେ। ପ୍ରତ୍ୟେକ ପ୍ରାଣୀ, ପଶୁ ଓ ପକ୍ଷୀ ଭାବବୋଧକ ଶବ୍ଦ ବା ସ୍ୱର ସୃଷ୍ଟି କରିପାରନ୍ତି, କିନ୍ତୁ ତାହା ଭାଷା ପଦବାଚ୍ୟ ନୁହେଁ।